ଶ୍ମଶାନରେ ହୁତୁ ହୁତୁ ହୋଇ ଚଳୁଥିଲା ବାପର ଚିତା। ଚିତା ପାଖରେ ଠିଆ ହୋଇଥିଲା ପୁଅ। ସେହି ସମୟରେ ଏପରି କିଛି ଘଟିଥିଲା ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ହତବାକ ହୋଇ ରହିଯିବେ। ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ଅର୍ପଣ କରାଯାଇଥାଏ। ଆଉ ଏହି ଶ୍ମଶାନରେ ଜଣେ ପୁଅ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଯାହା ଅର୍ପଣ କରିଛନ୍ତି ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆମେ ସମସ୍ତେ ଜାଣନ୍ତି ମୃତ ବ୍ୟକ୍ତିଙ୍କର ଶେଷ ଇଚ୍ଛା କିଛି ନା କିଛି ରହିଥାଏ, ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ ପରିବାର ଲୋକେ ଚେଷ୍ଟା କରିଥାନ୍ତି। କିଏ ଭଲ ଭଲ ଖାଦ୍ୟ ଦେଉଥିବା ବେଳେ କିଏ ପୋଷାକ ଅର୍ପଣ କରିଥାନ୍ତି। ନିକଟରେ ଶ୍ମଶାନ ଘାଟରେ ଜଣେ ମୃତ ବ୍ୟକ୍ତିଙ୍କ ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ପୁଅ ଜୁଇରେ ମଦ ଢାଳିଥିବା ବେଳେ ବନାରସ ପାନ ଆଉ ବିଡ଼ି ରଖିଥିଲେ। ତେବେ ଏହି ଦୃଶ୍ୟ ହେଉଛି ବାରାଣାସୀର ମଣିକର୍ଣ୍ଣିକା ଶ୍ମଶାନ ଘାଟର, ଯେଉଁଠାରେ ଶବ ଦାହ ସମୟରେ ଏକ ଉତ୍ସବର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ତିମ ସଂସ୍କାର ସମୟରେ ପୁଅ ବାପାଙ୍କୁ ଅନ୍ତିମ ଭେଟିରେ ମଦ ସହ ପାନ ବିଡ଼ି ଦେଉଥିବାର ଦେଖିବାକୁ ମିଳିଛି। ତାଙ୍କର ଏଭଳି ଆଚରଣ ଦେଖି ନିକଟରେ ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ପ୍ରତିଦିନ ବାରାଣାସୀ ମଣିକର୍ଣ୍ଣିକା ଘାଟରେ 2ରୁ ଅଧିକ ଶବ ଦାହ କରାଯାଏ, ଆଉ ପରିବାର ସଦସ୍ୟ ବାଜା ବଜାଇ ନାଚି ନାଚି ଶ୍ମଶାନ ଘାଟରେ ଜୁଇ ଜାଳନ୍ତି ଏବଂ ଆତ୍ମାର ସଦ୍ଗତି ପାଇଁ ଭୋଗ୍ୟ ସାମଗ୍ରୀକୁ ଜୁଇ ଉପରେ ରଖାଯାଏ। ପରିବାର ଲୋକେ ମଧ୍ୟ ମୃତକଙ୍କର ଏହା ଶେଷ ଇଚ୍ଛା ବୋଲି ଭାବେ ଅର୍ପଣ କରିଥାନ୍ତି। ତେବେ ପୁଅର କହିବା ଅନୁଯାୟୀ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ମୃତ୍ୟୁ ପରେ ତାଙ୍କ ଜଳନ୍ତା ଜୁଇରେ ମଦ ବିଡ଼ି ଏବଂ ବନାରସ ପାନ ଅର୍ପଣ କରାଯିବ। ସେଥିପାଇଁ ବାପାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଶ୍ମଶାନ ଘାଟରେ ପୁଅ ଜଣକ ଏପରି କରିଥିଲେ। ତେବେ ଦୃଶ୍ୟକୁ ନିକଟରେ ଉପସ୍ଥିତ ଥିବା ବ୍ୟକ୍ତି ଭିଡ଼ିଓ କରିଥିଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓଟିକୁ ଅନେକ ଲୋକ ପସନ୍ଦ କରିଥିବା ବେଳେ କିଛି ଲୋକ ଏପରି ଆଚରଣକୁ ବାପାଙ୍କ ପ୍ରତି ଅସମ୍ମାନ ବୋଲି କହିବା ସହ ଏହା ଏକ ଲଜ୍ଜାଜନକ ବିଷୟ ବୋଲି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।